हाय फ्रेंड्स, वेलकम टू माय चैनल। आज हूँ मंगलवार। आज मु शूटिंग करुच्ची किसी ब्लॉग करुच्ची। देह टे भल लगे। गुडली देह भी बहुत खराब हो जाता, ताकू भी ज्वर थंडा हो जाता जोरे। ब्लॉग से पार नी। आज टिके गुडली देह भी टे भल लगुच, तो से आज ब्लॉग होची। गुडली ये पछरे नाचुची। धान ये धान देख हाय कर दे समस्त। गुड मॉर्निंग कर दिया। गुड मॉर्निंग। तुम देह भल होइलानी। मते भला हेलानी। मैं जाऊँ रोषे करी लंच बनैबी। गुडली भात खाइब। भात भी खाइनी, ता देह खराब थिला, भल से भात खाइनी। आज भात टे खाइब ना ना। गुडली ये डांस करुच्ची, तो देह टे भल लगुच बोल आज डांस चल। बेसी कौन ना देह कौन हो धन ना कि नाट करुच्ची। पानी हो देह खराब ताधे से पानी हबार व्यस्त। धन मोबाइल देखार व्यस्त अच्छी। देहटे भल लगुच। हाँ, साइकिल चलेबनी कि आज? हाय फ्रेंड्स, एबे 12:30 हो टाइम। आ मोर रोषे सरीगला। गुडली ए खाइब। चल देखिए रोषे आज कौन बनई। टिके काश भी हो, देह पूरा भी भल है। टिके काश हो। चल देखिया मैं आज सांबर बनी। सजना छुई पकई, सजना छुई आउ अलग सब वेजिटेबल्स अल्प पकई सांबर कर दे। कलरा भजा बसी हो गला। भर्ता हम बैगण पोड़ रखी। भात हो गला। सजना छुई आलू भजा काकुड़ी अच्छी सालाड हवा। ये बन सारे। गुडली ए खाइब। बाबा भी काम कर। हाय गुड आफ्टरनून गाइस। बर्तमान आम खाया बसचु। बर्तमान भर्ता चकड़ा होची। बैगण पियाज रसुण कंचा लंका। कंचा लंका के लंबा लंबा देखानी टे लंबा लंबा लंका यारे एत लंबा लंबा राग लगे ताटे काढ़ी दिया। देखते भात सांबर टेस्टी टेस्टी सांबर। बैगण भर्ता चकड़ा हो काकुड़ी एपटे अच्छी कलरा भजा छुई भजा। गुडली रेट बढ़ाई। धन हाथ धोके आस आस। धन टी लेंबू कर दिया। जल्दी जल्दी किए फास्ट हम गुड्डू ना बाबा किए फास्ट हम किए फास्ट हम आलू छुई भजा रागिचे गुडुली रागुची केमती मोबाइल नहीं गली बोली खाई सारे मोबाइल देखिए धन।
ସମ୍ବର ବେଶୀ ଖଟା ହେଇଛି। ଭଜା ଖାଉନା। ଗୁଡୁର କ'ଣ ସରୁନି? ଜଲ୍ଦି ହେଲେ ହଁ କାଗେଜି କାକୁଡି ତାକୁ କାକୁଡି ଦିଆହେଇନି। ଥଣ୍ଡା ତୁ ଅଳ୍ପ ଖାଇବୁ, ଥଣ୍ଡା ଧରିବ ଲୋଗୁଡ଼। ସମ୍ବର ଖାଇ କହିଲ କେମିତି ହେଇଛି? ସମ୍ବର ବୁଡ଼ୁ ଚାକିରି ବଢ଼ିଆ ହେଇଛି। ପଖାଳ ମୁଁ ଖାଇଛି ନା କ'ଣ? କେମିତି ହେଇଛି ସମ୍ବର? ଭଲ ଅଛି। ଧନ ଖା, ଖା। ମୋବାଇଲ ଥୋଇ ଦେ ଧନ। ଚକଡ଼ା ଚକଡ଼ି ସବୁ ହେଉଛି। ହେଲା ଯେ କେତେ ଦିନ ହେଲାଣି ସେ ଭାତ ଖାଇନି ଭଲସେ। ଜଲ୍ଦି ଜଲ୍ଦି ଫିନିଶ କର। ବାବାଙ୍କର ଜଲ୍ଦି ସରିଯିବ ଆଉ କ'ଣ। ସୋରିଷ ତେଲ ରସୁଣ ଟିକେ ଗରମ କରୁଛି ଏଠି। ପାଦରେ ଟିକେ ମାଲିସ କରିଦେଲେ ତ ଟିକେ ଥଣ୍ଡା ଟିକେ କମିବ। ମେଡ଼ିସିନ ବି ତାର ଚାଲିଛି। ପ୍ରବଳ ଥଣ୍ଡା ହେଇଛି, ତା ଦେହ ଜମା ଭଲ ଲାଗୁନି। ସୋରିଷ ତେଲ ରସୁଣ ହେଇଗଲାଣି, ଗରମ ହେଇଗଲାଣି। ମୁଁ ଯାଉଛି ତା ପାଦରେ ଟିକେ ମାରିଦେବି, ତାକୁ ଟିକେ ଭଲ ଲାଗିବ। ସେ ଟିକେ ଶୋଇପଡ଼ିବ। ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ପୁଣି ଯଦି ହେବ 4ଟା ବେଳକୁ ଟିକେ ଭିଡ଼ିଓ କରିବି। ଆଉ କେତେ ଦିନ ହେଲାଣି ଭିଡ଼ିଓ ବି ଛାଡ଼ିନି। ଗୁଡୁଲି ଦେହ ଖରାପ, ମୋ ଦେହ ଖରାପ ହେଇଗଲା। ମୋ ଦେହ ପରେ ପରେ ଗୁଡୁଲି ଦେହ ଖରାପ ହେଇଗଲା। ଆଉ ଭିଡ଼ିଓ ବିଲକୁଲ ବି କରିପାରିଲିନି। ବୁଲିବାକୁ ବି କୁଆଡ଼େ ଯାଇଥାନ୍ତୁ, ଆଉ କୁଆଡ଼େ ଯାଇ ବି ପାରିଲୁନି ରବିବାରେ। ପୁଣି ତାଙ୍କ ଯାଇକି ଛୁଟି ହେଲେ, ଆମେ ଦେହ ଟିକେ ଠିକ୍ ହେଇଗଲେ ଆମେ ଯିବୁ ବିଚ୍ କି। ଆଉ ଗୋଟେ ନୂଆ ବିଚ୍ ଅଛି, ସେଠିକି ଯିବୁ ଟିକେ ବୁଲିକି ଆସିବୁ। ଋଷିକୋଣ୍ଡା ବିଚ୍ ବୋଲି ଗୋଟେ ଅଛି, ସେଠିକି ଯିବୁ। ଆଉ ଜୁ ଅଛି, ଗୁଡଲି କହୁଥିଲା ଜୁ ଯିବ ବୋଲି। ଟିକେ ଦେହ ଭଲ ହେଇଗଲେ ଆମେ ଜୁ ଟିକେ ଯିବୁ, ସେ ଦେଖିକି ଆସିବ। ହଉ, ଆଉ ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି। ପୁଣି ଟିକେ ସମୟ ପରେ କଥା ହେବି। କେଶରୀ ଭାତ ବନେଇବା ପାଇଁକା ମୁଁ ନେଇଛି ସୁଜି, ଗୋଟେ ଗିନା ସୁଜି ନେଇଛି। ଆଉ ଚିନି ନେଇଛି ଗୋଟେ ଗିନା, ଆଉ ଘିଅ। ଆଉ ତା ସହିତ ନେଇଛି ଡ୍ରାଏ ଫ୍ରୁଟ୍ସ ନେଇଛି କିସମିସ, କାଜୁ ଆଉ ଆଲମଣ୍ଡ। ଚାଲନ୍ତୁ ଏବେ ଆମେ ବନେଇବା କେଶରୀ ଭାତ। ସୁଜି ଏବେ ଆମର ଭାଜି ହେଇଗଲାଣି। ଏବେ ଆମେ ଆଗରେ ପାଣି ଦେବା। ଡର ମାରୁଛି। ନାଇଁ ଓଲା ଭଲ। ଏବେ ଆମେ ଆଗରେ ପାଣି ଦେବା। ଗୋଟେ ଗିନା ସୁଜିରେ ଆମେ ଦେବା ପାଣି 3 ଗିନା, ତାର ମାପ କରି। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଫୁଟିବାକୁ ଛାଡ଼ିଦେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା ଆଉ ତାକୁ ଘୋଡ଼େଇଦେବା। ଏବେ ସୁଜି ସବୁ ପାଣିକି ସୋକ୍ କରି ନେଇଛି। ଏବେ ଆମେ ଆଧରେ ପକେଇବା ଚିନି, ଆଉ ଟିକେ ଘିଅ ଦେବା।
ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଚିନି ପକାଇବେ। ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଆ ଦେହରେ ଆଉ ଟିକେ ଘିଅ ଦେଇଦେବା। ଏଥିରେ ଘିଅଟା ଅଧିକା ଲାଗେ। ଏବେ ଆମେ ଆ ଦେହରେ ଟିକେ ଅରେଞ୍ଜ କଲର୍ ଫୁଡ୍ କଲର୍ ଟିକେ ଦେଇଦେବା। ଆଉ ଡ୍ରାଇ ଫ୍ରୁଟ୍ସ ଯେତିକି ଭାଜିକି ରଖିଥିବା ତାକୁ ସବୁ ପକାଇଦେବା। ଆଉ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲାଣି କେଶରୀ ଭାତ। ଆଉ ଆ ଦେହରେ ଆମେ ଦେଇଦେବା ଲବଙ୍ଗ ଆଉ ଗୁଜୁରାତି। ତାକୁ ଭଲ ଭାବରେ ଗୋଳେଇ ନେବା। Yummy, tasty. ଟେଷ୍ଟି ଲାଗୁଛି। Yummy, yummy. ହାଇ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଯାଇଛି। ଆଉ ଗୁଡଲି ମ୍ୟାଗି ବନଉଛି, ଆପଣମାନେ ଦେଖନ୍ତୁ ଖାଇବ ବୋଲିକି। ନା କହିଦେଲି ମ୍ୟାଗି ବନଉଛି। ମୁଁ ମ୍ୟାଗି ବନଉଛି। ଏଠି ମ୍ୟାଗି ବନଉଛି। ମସଲା ପକେଇନୁ, ମସଲା ପକା। ଆପଣମାନେ ଦେଖନ୍ତୁ ଗୁଡଲି ଏବେ ମ୍ୟାଗି ବନଉଛି। ହଁ, ଗୋଳେଇ ଦେ। ସେ ମ୍ୟାଗି ପକେଇ ସାରିଲେଣି। ଆଉ ସବୁ ପକେଇଦେ ମ୍ୟାଗି। ଧୀରେ ଧୀରେ ଦନ। ଆମେ ଧୀରେ ଅଛି। ଦେଖନ୍ତୁ ସେ କେଉଁ ରେଟ୍ରେ ରୋଷେଇ କରୁଛି, ମ୍ୟାଗି ବନଉଛି ଖାଇବ ବୋଲି। ଖାଇବାରେ ବ୍ୟସ୍ତ ଅଛି ମାନେ ଅନା। Tasty. ଥଣ୍ଡା ହେଇଯାଉ ଟିକେ। ଖାଇକି ନା ଖାଇକି ତା ବାବା ଏପଟେ ଚଲେଇଛନ୍ତି। ଏଇ ଧୀରେ ଧୀରେ। କେମିତି କ'ଣ କରୁଛି? Mama, that is it. ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ତାକି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଜିର ବ୍ଲଗ୍ ଏଇଠି ରଖୁଛି। ବାଏ ବାଏ। ବାଏ କରିଦେ। Bye bye. ବାଏ ବାଏ।